ଆଜି ସ୍ୱାବଲମ୍ବୀ ଓଡ଼ିଶା ଏଠି ଗୋଟେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଟ୍ରଷ୍ଟରେ ବରୁଣୀ ଇଣ୍ଡଷ୍ଟ୍ରିଆଲ ଆସୋସିଏସନ୍ ସହିତ ମିଶିକି ଗୋଟେ MSMEର ଆଉଟରିଚ୍ ପ୍ରୋଗ୍ରାମ୍ କରୁଛି, ଯେଉଁଟାକି MSMEମାନଙ୍କୁ ହେଲ୍ପ ହେବ। ଆଉ ତା ସହିତ ଆଜି କିଛିଟା ଓମେନ୍ ଏଣ୍ଟରପ୍ରେନରଙ୍କୁ ଆଜି ଆମେ ଆୱାର୍ଡ଼ ସେରେମୋନି ତାଙ୍କୁ ପ୍ରଦାନ କରିବୁ 22 ଜଣଙ୍କୁ ସିଲେକ୍ଟ କରୁଛୁ। ଲକ୍ଷ୍ୟ ରହିଛି ଯେଉଁ MSME ମାନେ ଟିକେ ଡାଉନ୍ରେ ଅଛନ୍ତି, ତାଙ୍କୁ କିଛି ଫାସିଲିଟିଜ୍ ମିଳିପାରୁନି, ସିଡ଼ିବି ବ୍ୟାଙ୍କ ଗଭର୍ଣ୍ଣମେଣ୍ଟର ଯେଉଁ ସିଡ଼ିବି ବ୍ୟାଙ୍କ ଅଛି ଆଉ ଗଭର୍ଣ୍ଣମେଣ୍ଟର ଯେଉଁ MSME ମିନିଷ୍ଟ୍ରି ଅଛି, ତାଙ୍କର ସେ ଆଜି MSME ମିନିଷ୍ଟର ଯେଉଁ ଜଏଣ୍ଟ ଡାଇରେକ୍ଟର ମିଷ୍ଟର PK ଗୁପ୍ତା ବି ଅଛନ୍ତି, ଆଉ ସିଡ଼ିବିର ଓଡ଼ିଶା ହେଡ଼ ପ୍ରଦ୍ୟୁମ୍ନ ଚୌଧୁରୀ ବି ଆଜି ଅଛନ୍ତି। ସେମାନେ ତାଙ୍କର ଇଏ ପ୍ରୋଗ୍ରାମ୍ ବିଷୟରେ କହିବେ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫାସିଲିଟିଜ୍ ଅଛି MSME ମାନଙ୍କ ପାଇଁ, ସେଗୁଡ଼ାକ ଆଜି ଏଠି କହିବେ ସେ ବିଷୟରେ। ଆଜି ସ୍ୱାବଲମ୍ବୀ ଓଡ଼ିଶା ଏବଂ ବରୁଣେଇ ଇଣ୍ଡଷ୍ଟ୍ରିଆଲ ଆସୋସିଏସନ୍ ମିଳିତ ଉଦ୍ୟମରେ ଆଜି ଗୋଟେ MSME ଯେଉଁ ଉପରେ ବହୁତ କିଛି ଆଲୋଚନା ଅଛି, ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ MSME ପାଇଁ କ'ଣ କ'ଣ ସବୁ ସୁବିଧା ରଖିଛି, କ'ଣ କ'ଣ ଏବେ ଉପଲବ୍ଧି ଅଛି ଯେଉଁଟାକି ଆମେମାନେ ଜାଣିପାରୁନାହେଁ କିମ୍ବା ଆମେ ତାକୁ ରିଚ୍ କରିପାରୁନାହେଁ, ଏବଂ ତା ବ୍ୟତୀତ ବ୍ୟାଙ୍କିଙ୍ଗରେ ଆମର ଆଜି CDBI ସିଏ ଆଜି ତାଙ୍କର DGM ପ୍ରଦ୍ୟୁମ୍ନ ଚୌଧୁରୀ ମହାଶୟ ଆସିଛନ୍ତି, ଆଜି ସିଏ ତାଙ୍କର ବ୍ୟାଙ୍କର କ'ଣ କ'ଣ ଫାସିଲିଟିଜ୍ ସବୁ ଉଦ୍ୟୋଗୀମାନଙ୍କ ପାଇଁ ଅଛି, MSME ମାନଙ୍କ ପାଇଁ ଅଛି, ତା ବିଷୟରେ ଗୋଟେ ବର୍ଣ୍ଣନା କରିବେ। ଆମର ଜଏଣ୍ଟ ଡାଇରେକ୍ଟର MSME ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ PK ଗୁପ୍ତା ମହୋଦୟ ବି ଆସିଛନ୍ତି, ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ଯାହା କାର୍ଯ୍ୟକ୍ରମ ଅଛି ସେ ବିଷୟରେ ଆଲୋଚନା କରିବେ। ଆମର ଶିଳ୍ପୋଦ୍ୟୋଗୀମାନେ ଅଛନ୍ତି, ବିଶେଷ କରି ଆଜିର ମହିଳା ଶିଳ୍ପୋଦ୍ୟୋଗୀମାନଙ୍କୁ ଏଠି ସମ୍ମାନିତ କରାଯିବ, ଯେଉଁମାନେ ଅତୀତରେ ବିଭିନ୍ନ ଘାତ ପ୍ରତିଘାତ ଦେଇ ଆଗକୁ ଆସିଛନ୍ତି। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ MSMEକୁ ବହୁତ କିଛି ଇନଫର୍ମେସନ୍ ଯୋଗାଇବ, ଯେଉଁମାନେ କି ଅନେକ କିଛି ପାଇପାରୁନଥିଲେ ସୁଯୋଗ, ଏବଂ ଅଫିସକୁ ଦୌଡ଼ିକି ସେ ଯେଉଁ ଜିନିଷଟା କରିପାରୁନଥିଲେ, ଆଜି ସେଇଟା ତାଙ୍କ ପାଖରେ ଆଜି ଆମର ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଇ ଚାଲିଛି ସବୁ ଏଇଠି ଆଲୋଚନା ହେବ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ଆମ ଯେଉଁ ଶିଳ୍ପୋଦ୍ୟୋଗୀଙ୍କ ପାଇଁ, ବିଶେଷ କରି ବରୁଣେଇ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଥିବା ଶିଳ୍ପୋଦ୍ୟୋଗୀ ଯେଉଁମାନେ କି କାର୍ଯ୍ୟକ୍ରମରେ ଅଛନ୍ତି ବର୍ତ୍ତମାନ, ତାଙ୍କ ପାଇଁ ବହୁତ ଉପକାରୀ ହେବ ଆଜିର କାର୍ଯ୍ୟକ୍ରମଟି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।